ଜୟ ଜଗନ୍ନାଥ। ପୁରାଣ ପେଡ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଚକ୍ରବାକର ଦୁଃଖ। ଚକ୍ରବାକ ଏବଂ ଚକ୍ରବାକୀ ଦୁଇଟି ବିରଳ ପକ୍ଷୀ। ଭଗବାନ ଶ୍ରୀରାମଙ୍କ ଅଭିଶାପ ପାଇ ସେମାନଙ୍କ ମଧ୍ୟରେ ଦିନରେ ମିଳନ ହୁଏ ଏବଂ ରାତିରେ ବିଚ୍ଛେଦ ହୁଏ। ସେହି ସମ୍ପର୍କରେ ପୁରାଣ ପୃଷ୍ଠାର ସୁନ୍ଦର କଥାଟି। ଭଗବାନ ଶ୍ରୀରାମ ବନବାସରେ ଥାନ୍ତି। ଲଙ୍କା ରାଜା ରାବଣ ମା ସୀତାଙ୍କୁ ହରଣ କରି ନେଇଥାଏ। ଭଗବାନ ବଣ ସାରା ଏଣେ ତେଣେ ଘୁରି ବୁଲି ହା ସୀତେ ହା ସୀତେ କହି କାନ୍ଦୁଥାନ୍ତି। ଯାହାକୁ ଦେଖୁଥାନ୍ତି, ମୋ ସୀତାକୁ ଦେଖିଛ କି, ମୋ ସୀତେକୁ ଦେଖିଛ କି, ଏପରି କହି ସମସ୍ତଙ୍କୁ ପଚାରୁଥାନ୍ତି। ଭଗବାନ ବଣରେ ରହିଥାନ୍ତି, ପାଦରେ ଖାଲି ପାଦରେ ବୁଲୁଥାନ୍ତି, ଗୌରିକ ବସ୍ତ୍ର ପିନ୍ଧିଥାନ୍ତି, ବେଶଭୂଷା ସବୁ ଏକ ସନ୍ନ୍ୟାସୀ ଯୋଗୀ ପରି, ମୁଣ୍ଡରେ ଜଟା ବଢ଼ି ଯାଇଥାଏ। ଏହି ସମୟରେ ଚକ୍ରବାକ ଏବଂ ଚକ୍ରବାକୀ ଜଳକ୍ରୀଡ଼ା କରୁଥାନ୍ତି। ଭଗବାନଙ୍କୁ ଦେଖି ସେ ଦୁଇ ଜଣ କଥା ହେଲେ। ଚକ୍ରବାକ ଏବଂ ଚକ୍ରବାକୀ କହୁଥାନ୍ତି, ଦେଖ, ଏ ଜଣେ ବେଶରୁ ଜଣେ ସାଧୁ ସନ୍ନ୍ୟାସୀ ପରି ଜଣାପଡ଼ୁଛନ୍ତି, ଗୌରିକ ବସ୍ତ୍ର ପିନ୍ଧିଛନ୍ତି, ଜଟା ବକଳ ପରିଧାନ କରିଛନ୍ତି, ଅଥଚ ସ୍ତ୍ରୀ ବିଚ୍ଛେଦ ସହିପାରୁନାହାନ୍ତି। ସ୍ତ୍ରୀ ବିଚ୍ଛେଦରେ ଏତେ ପରିମାଣରେ ମ୍ରିୟମାଣ ଯେ ସେ ନିଜେ ଲୁହ ଢାଳୁଛନ୍ତି, ଅର୍ଥାତ୍ କାନ୍ଦି କାନ୍ଦି ବୁଲୁଛନ୍ତି। ଇଏ କି ପ୍ରକାର ସାଧୁ? ସାଧୁ ହୋଇ ଆଙ୍କ ପାଖରେ ଏପରି ସଂସାର ମାୟାମୋହ କିପରି ଦେଖାଯାଉଛି? ଇଏ କ'ଣ ସାଧୁର ଲକ୍ଷଣ? ଇଏ ତ ପ୍ରକୃତ ସାଧୁ ନୁହନ୍ତି। ଏହିପରି ଭାବରେ ଭଗବାନ ଶ୍ରୀରାମଙ୍କୁ ଦେଖି ତାଚ୍ଛଲ୍ୟ କରି ଅନେକ କଥା ହେଉଥାନ୍ତି। ଏକ ତ ଭଗବାନ ଶ୍ରୀରାମ ମାନବୀୟ ଲୀଳା କରୁଥାନ୍ତି, ସେ ମାନବ ପରି, ଗୋଟେ ସାଧାରଣ ମାନବ ପରି ଆଚରଣ ପ୍ରକାଶ କରୁଥାନ୍ତି। ନହେଲେ ସେ ବା କ'ଣ ଜାଣିନାହାନ୍ତି ମା ସୀତା କେଉଁଠି ଅଛନ୍ତି, କ'ଣ ପାଇଁ ଏସବୁ ଘଟିଛି? ସବୁକିଛି ଜାଣି ମଧ୍ୟ ମାନବୀୟ ଲୀଳା କରୁଥିବାରୁ ସେ ଏହିପରି ଏକ ପ୍ରକାର ଅଭିନୟ କରୁଥାନ୍ତି। ଭଗବାନ ତ ସେ ସମୟରେ ଅନେକ ଦୁଃଖରେ ଥାନ୍ତି। ଚକ୍ରବାକ ଚକ୍ରବାକୀଙ୍କ ତାଚ୍ଛଲ୍ୟ ବହୁତ ବାଧିଲା। ଭଗବାନ ସେମାନଙ୍କୁ ଅଭିଶାପ ଦେଲେ, ତୁମେ ସ୍ୱାମୀ ସ୍ତ୍ରୀ ଏକାଠି ଅଛ ବୋଲି, ଖୁସିରେ ଅଛ ବୋଲି ମୋତେ ପରିହାସ କରୁଛ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ତୁମ ଦୁଇ ଜଣଙ୍କର ବିଚ୍ଛେଦ ହେବ। ଚକ୍ରବାକ ଚକ୍ରବାକୀ ଏକଥା ଶୁଣି ଜାଣିଲେ ଏ କେହି ଜଣେ ସାଧୁ ବା ମହାତ୍ମା। ସଙ୍ଗେ ସଙ୍ଗେ କ୍ଷମା ପ୍ରାର୍ଥନା କଲେ। ଭଗବାନ କହିଥିବା କଥାକୁ ତ ବଦଳାଇ ପାରିବେ ନାହିଁ, ଏକ ସମାଧାନର ବାଟ କାଢ଼ିଲେ। କହିଲେ, ଆଜିଠାରୁ ତୁମ ଦୁହିଁଙ୍କର ଦିନରେ ମିଳନ ହେବ, କିନ୍ତୁ ରାତିରେ ବିଚ୍ଛେଦ ହେବ। ସେହି ଦିନଠାରୁ ଚକ୍ରବାକ ଏବଂ ଚକ୍ରବାକୀଙ୍କର ରାତିରେ କଦାପି ମିଳନ ହୁଏ ନାହିଁ। ମିଳନ ହେଲେ ସେମାନଙ୍କର ମୂର୍ଦ୍ଧନାପାତ ହୋଇ ମୃତ୍ୟୁ ହେବ। ଏହି କାରଣ ଯୋଗୁଁ ଚକ୍ରବାକ ଚକ୍ରବାକୀଙ୍କର ଦିନରେ ମିଳନ ହୋଇଥାଏ। ଜୟ ଜଗନ୍ନାଥ।